ଜୟ ଜଗନ୍ନାଥ। ଆଜିର ଗୋଟେ ଛୋଟ ଟପିକ୍, ହୁଏତ ଟପିକ୍ଟା ଛୋଟ କିନ୍ତୁ ବହୁତ ମହତ୍ତ୍ୱ ରହିଛି। ଯେମିତିକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଜଗନ୍ନାଥଙ୍କ ମହାପ୍ରସାଦ। କାହାକୁ ନା ଭଲ ଲାଗେ ମହାପ୍ରସାଦ? ସମସ୍ତଙ୍କୁ ଭଲ ଲାଗେ। କୋଟି ଓଡ଼ିଆର ମଉଡ଼ ମଣିଷ, ତା ପ୍ରସାଦ କାହାକୁ ନା ଭଲ ଲାଗେ? ତ ଯେତେବେଳେ ପୁରୀ ସାଇଡ଼ର ଲୋକମାନେ ଘରକୁ ନେଇକି ଯାଉଛନ୍ତି ମହାପ୍ରସାଦ, ମହାପ୍ରସାଦ ପାଇବାର କିଛି ଅଛି, ରୁଲ୍ସ ଅଛି, ଆମେ ସେଗୁଡ଼ା ପାଳିବା ଦରକାର। ମୁଁ ବହୁତ ଭିଡ଼ିଓସ୍ ଆଉ ବହୁତ କଥା ଶୁଣିଲି, ନିଜେ ବି ଗୋଟେ ମାନେ ରିଏଲାଇଜ୍ କରିଛି, ତ ଆଜି କହୁଛି। ଯେତେବେଳେ ବି ପୁରୀ ସାଇଡ଼ର ଲୋକମାନେ, କଟକ, ଭୁବନେଶ୍ୱର, ନୟାଗଡ଼ କିମ୍ବା ଆମର ବ୍ରହ୍ମପୁର ସାଇଡ଼ର ଲୋକମାନେ ନେଇକି ଯାଉଛନ୍ତି ମହାପ୍ରସାଦ, ଘରକୁ ନେଇକି ଯାଉଛନ୍ତି ପାଇବେ ବୋଲିକିନା, ମହାପ୍ରସାଦ ପାଇବାର କିଛି ନିୟମ ଅଛି। ଯେମିତିକି ଆପଣମାନେ ଯେତେବେଳେ ଘରକୁ ନେଉଛନ୍ତି, ବାହାରେ ଏତେ ଜାଗା ଟ୍ରାଭେଲ୍ କରିକି ନେଉଛନ୍ତି, ତ ମହାପ୍ରସାଦ ପରେ ସମସ୍ତ ଦେବା ଦେବୀ, ଭୂତ, ରାକ୍ଷସ ସମସ୍ତଙ୍କର ଗୋଟେ ଲୋଭ ଥାଏ। ତ ଆପଣମାନେ ଯେତେବେଳେ ବି ଘରକୁ ନେଇକି ଯାଉଛନ୍ତି, ମହାପ୍ରସାଦ ଟିକେ କାଢ଼ିକି ବାହାରେ ଟିକେ ଥୋଇଦେବେ। ତାପରେ ସତ ଚେଷ୍ଟା କରିବେ ଯେ କଦଳୀପତ୍ର ହଉ, ଖଲିପତ୍ର ହଉ, ସେଥିରେ ପାଇବେ ଆଉ ବିନା ଆସନରେ ଖାଇ ପାଇବେ। କାହିଁକିନା ମହାପ୍ରସାଦ ବିନା ଆସନରେ ପାଯାଏ। ସ୍ୱୟଂ ଗଜପତି ମହାରାଜ ବି ବିନା ଆସନରେ ପାଉଛନ୍ତି। ଆଉ ରହିଲା, ପାଇସାରିବା ପରେ ହାତ ଧୋଉଛନ୍ତି। ହାତ ଧୋଇ ସାରିଲା ପରେ କେବେ କୋଳି କରିବେ ନାହିଁ, ଜମା କୋଳି କରିବେ ନାହିଁ। ଏଇଟା ମହାଲକ୍ଷ୍ମୀଙ୍କୁ ବହୁତ ଅପମାନ ହେବ, ବହୁତ ଅପମାନ ହେବ। ତ ଏଇଟା ମୋର ରିକ୍ୱେଷ୍ଟ ରହିଲା, ଯେଉଁମାନେ ବି ମହାପ୍ରସାଦ ଘରକୁ ନେଇକି ପାଉଛନ୍ତି, ସେମାନେ ଜମା ଏତିକି ଜିନିଷର ଆଟଲିଷ୍ଟ ଧ୍ୟାନ ଦେବେ, ଏତିକି ଜିନିଷର। ରହିଲି, ଜୟ ଜଗନ୍ନାଥ।